ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗ୍ରାମର ବହୁ ଚର୍ଚ୍ଚିତ ପିହୁ ନିଖୋଜ ଘଟଣାକୁ ବର୍ଷେ ପୂରିଥିଲେ ମଧ୍ୟ ଏଯାବତ୍ ମିଳିନାହିଁ ପିହୁର ପତ୍ତା। ସବୁଆଡୁ ନିରାଶ ହୋଇ ଶେଷରେ କେନ୍ଦ୍ର ମାନବ ଅଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଥିଲେ ପିହୁର ମା, ଯାହାକୁ ଆଧାର କରି କେନ୍ଦ୍ର ମାନବ ଅଧିକାର କମିଶନ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ 4 ସପ୍ତାହ ମଧ୍ୟରେ କେସ୍ ସମ୍ପର୍କରେ ଜବାବ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଥାଉ, ଅଗଷ୍ଟ 9 ତାରିଖ 2020 ମସିହାରେ ପିହୁ ନିଖୋଜ ହୋଇଥିଲା। କିନ୍ତୁ ପିହୁକୁ ଖୋଜିବାରେ ଓଡ଼ିଶା ପୋଲିସ ବିଫଳ ହୋଇଛି। ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଶିଶୁ ବିକାଶ ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଧାରଣାରେ ପଡ଼ିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ତଦନ୍ତ ତ୍ୱରାନ୍ୱିତ ହୋଇଥିଲା। କିନ୍ତୁ କିଛି ଦିନ ପରେ ତଦନ୍ତ ପୁଣି କେଉଁଆଡ଼େ ଉଭେଇ ଯାଇଥିଲା। ବର୍ଷେ ପୂରିବା ପରେ ମଧ୍ୟ ପିହୁ ନ ମିଳିବା ଓଡ଼ିଶା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ମାନବ ଅଧିକାର କମିଶନଙ୍କ ହସ୍ତକ୍ଷେପ ପରେ ପିହୁ ମିଳୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।